ଜୟ ଜଗନ୍ନାଥ, ଆପଣଙ୍କ ମୁସ୍ବ ଲକ୍ଷ୍ମୀ ଚ୍ୟାନେଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେସ୍ ଫ୍ରେସ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନ ଯାକ ଅପଡ଼େଟ୍ କ'ଣ ହେଉଛି। ତ ଚାଲ, ଆଉ ଆଜି କଣ୍ଢେଇ ଭାତ ସ୍କୁଲ ଯାଇନି, ଆଉ ବାପା ମିଟୁ ତ ଟିଫିନ୍ ନେଇକି ଆସିଛନ୍ତି, କ'ଣ କ'ଣ ରୋଷେଇ ହେଇଛି ଦେଖିବା। ତ ଚାଲ ଦିନ ଯାକର ଅପଡ଼େଟ୍ କ'ଣ ହେଉଛି ଦେଖିବା। ପାରିବେ ଭାତ, ଡାଲି, ଆଉ ଇଏ ହେଉଛି କହିଥିଲେ କ୍ୟାବେଜ୍, ଆଉ କଲିଫ୍ଲାୱାର୍, ଆଳୁ ଆଉ ବିନ୍ସ ପଡ଼ିକି ଗୋଟେ ତରକାରୀ। ତ ଚାଲ, ମିଟୁ ବି ଟିଫିନ୍ ନେଇନାହାନ୍ତି, ଟିକିଏ 5 ମିନିଟ୍ ଲେଟ୍, ତାଙ୍କ ଲେଟ୍ ହେଇଯିବ, ସେଥିଲାଗି ମୁଁ ତମେ ଚାଲ ଭାରି ବାପାଙ୍କ ହାତ ଦେଉଛି। ତ ବାପା ନେଇକି ଯିବା ଆଜି ତାଙ୍କ ଟିଫିନ୍ଟା, ସେ ଆସିକି ନେଇଯିବ ଆପଣଙ୍କ ପାଖରୁ। ତ ଚାଲ ଏବେ ଟିଫିନ୍ ରେଡ଼ି କରିଦେବା, ଯିବେ ମିଟୁ ଟିଫିନ୍ ରେଡ଼ି ହୋଇଗଲା, ବାପାଙ୍କର ବି ରେଡ଼ି ହୋଇଗଲା, ଆଉ ତ ବାପାଙ୍କର ଦହି ଆଉ ମାଣ୍ଡିଆ। ଚାଲ ଏବେ କଣ୍ଢେଇ ଭାଗ ରେଡ଼ି କରିବା। ଡାଲି ତରକାରୀ ହେଇଥିଲା, ଯେଉଁ ମୁଗ ପାଇଁ ଆଣିଛି, ସେ ସବୁ ପିଆଜ ପକାଇଥିଲି, ହେଇଥିଲା ଏଇଟା ସାଧା ଭାଜି ଦେଉଛି, ଆଳୁ ଭଜା ଅଛି, ଭାତ ରଖିଲି ଭାତ, ଆଉ ମୁଗ ଲାଗେ ପାରିବେ। ଭାଇ ତ ଯାଇଥିଲେ ହେରି 10 ଦିନ ହେଲାଣି ଗାଁକୁ, ଆଜି ଆସିଲେ, ଆସିକି କଣ୍ଢେଇ ମା ବସି ହୋଇଥିଲା, ଉଠିକି ବସିଛି ତାଙ୍କ ପାଖରେ। ତ ଭାଇ ଆସିକି ଫ୍ରେସ୍ ହେଇକି ଖାଇସାରିଲେଣି। ତ ଦେଖିପାରିବେ କ'ଣ ସବୁ ଗାଁ ଜିନିଷ, ଦେଶୀ ଜିନିଷ ଆଣିଛନ୍ତି, କଳା ବାଇଗଣ, ଇଏ ହେଉଛି କୁଟଳ, କାକୁଡ଼ି, ପାଳୁଅ, ସାରୁ, ଏଇଟା କ'ଣ କଞ୍ଚା ଲଙ୍କା, ମାନେ ଗାଁ କଞ୍ଚା ଲଙ୍କା ପୁରା ବାସ୍ନା ବଢ଼ିଆ ଲାଗେ, ଏଇଟେ ଆମ୍ବୁଲକୁ ଗାଁ କଞ୍ଚା ଲଙ୍କା, ଅଣକଣ୍ଡା ତୋର ଭଲ ହବ, ପାଳୁ ଭାଜି ହବ, ଆଉ ସାରୁ ଅଛି, ସାରୁ ଅଳ ପାଣି ଆଉ କ'ଣ, ସାରୁ ଅଳ ଭଳ ପାଣି। ତ ସବୁ ଗାଁ ଦେଶୀ ଜିନିଷ ଭାଇ ଆଣିଛି, ତାଙ୍କ ବାଇର ହେଉଛି ସବୁ ଆଥରେ ଅଛି, ଗାଁ ମିକ୍ସଚର, ହଁ ଏଥିରେ କ'ଣ ମିକ୍ସଚର ବଡ଼ି, ଆଉ ଏଇ ଜଟର ମିକ୍ସଚର ବଡ଼ି, ଆଉ ସେଉ। ଚାଲ ଗଲା ହେରି, ଗୋଟେ ନା କିଏ ଗଲା ଦେଖିପାରିବେ। ଇଏ ହେଉଛି ଶାଗ ଭଜା, କାଲି ଥିଲା, ଇଏ ହେଉଛି ଆଳୁ ଭଜା, ଇଏ ହେଉଛି କାକୁଡ଼ି। ଭାଇ ଆସିଛନ୍ତି, ତ ବଡ଼ ଭାଇ ତ ଗାଁ କାକୁଡ଼ି ଆଣିଛନ୍ତି, ଦେଶୀ କାକୁଡ଼ି, ଆଉ ପଖାଳ ଭାତ। ଚାଲ ଏବେ ଖାଇଦେବା, କାହିଁକିନା ମମି ଆଉ ସାର୍ ତ ଲଞ୍ଚ କରିସାରିଲେଣି, ତ ଗରମ ଭାତ ଖାଇଲେ ତ ମୋର ପଖାଳ। ଚାଲ ଆମେ ଏବେ ଖାଇଦେବା। ଆଳୁ ଭଜା, କାକୁଡ଼ି ଆମ ପାଣି, ଶାଗ ଭଜା, ବଢ଼ିଆ ଲାଗିବ ଭାତ। ମମି ଆମର ତ ଓମେନ୍ସ ହର୍ଲିକ୍ସ ପିଉଥିଲେ, ତ କଣ୍ଢେଇର ପେଚିରେ ତାଙ୍କ ସବୁବେଳେ ପିଉଥିଲେ ଟିକେ ଟିକେ, ମୁଁ କହିଲି ଆଗ ଅଭ୍ୟାସ କମ୍, ଯଦି ପିଇବେ ତାହେଲେ ଆଣିବା। ତ ସାର୍ ଆଗରୁ ଗୋଟେ ଜୁନିୟର ହର୍ଲିକ୍ସ ଆଣିଥିଲେ, ଥୁଆ ହେଇକା ଫୋପଡ଼ା ହେଲା, ତ ଏବେ ତ ସାର୍ଙ୍କୁ ମୁଁ କାଲି କହିଥିଲି, ମୁଁ କହିଲି ମମିଙ୍କର ତ ହର୍ଲିକ୍ସରେ ଜାଣିବ, ତ ପିଲାଙ୍କ ପାଇଁ ବି ଗୋଟେ ଜୁନିୟର ହର୍ଲିକ୍ସ ଆଣିଛନ୍ତି, ଆଉ ଚକୋଲେଟ୍ ଫ୍ଲେଭର୍ଟା। ଚାଲ ଆଜି ତାଙ୍କୁ ଦେବା, ସେ ମମି ହର୍ଲିକ୍ସରୁ ସବୁବେଳେ ପିଅନ୍ତି, ତ ଆଜି 2ଟା ଗ୍ଲାସ୍ ହର୍ଲିକ୍ସ ରେଡ଼ି କରୁଛି। ହାଏ ହାଏ, ତ ଚାଲ ଏବେ ନାଇଟ୍ ଡିନର ପାଇଁ କ'ଣ କରିବା ଦେଖିବା, ଆଉ ମୁଁ କ'ଣ ନେଇଛି, କ'ଣ ହବ ଏହା ଡିନର ପାଇଁ ଦେଖିପାରିବେ। ମୁଁ ଟିକେ ଜହ୍ନି ଆଣିଛି ଏଠି, ଜହ୍ନି, ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ନେଇଛି। ତ ଜହ୍ନି ଆଳୁ ତରକାରୀ କରିବା, ଆଉ ଜହ୍ନି ଆଳୁ ତରକାରୀକି ରୁଟି ହେବ, ତ ମଟା ମାଖିନି, ତ ଆଗ ପରିବା କାଟିକି ତରକାରୀ ବସେଇବେ, ତା ମଟା ମାଖିବି। ତ ଚାଲ
ଦେଖିବାଠୁ ଭଲ ରେଡ଼ି ଆମର ଦରକାର ଆଠା ପାଇଁ ମାଖି ରଖିଲି ରୁଟି କାଟା ଚାଲ ବନ୍ଦ କରିଦେଲି ହେଇଗଲା କରିବେ ସାତ ଦୋକାନରୁ ଆସିକି ଡିନର କରୁଛନ୍ତି ଆଉ ପେଚିମାଟା ଆମର ଏଠି ଶୋଇପଡ଼ିଲାଣି କାମ ବି ସବୁ ସରିଲାଣି ତ କାଲି ତ ଜାଣିଛନ୍ତି ଗୁରୁବାର ଭତ ଉପର ତ ସନ୍ଦେହ କିଛି ଦେଇଥିଲେ ତ ଅନ୍ୟ ସବୁ କଥାବାର୍ତ୍ତି କରି ପୁରା କାମ ସବୁ ଶେଷ ଆଉ ଟାଇମ୍ ଆସିଗଲାଣି ସାଢ଼େ ଗୋଟେ ଚାଳିଶ ଚାଲ ଏବେ ଯିବା ଶୋଇପଡ଼ିବ ଫଳ ପୂଜା ଉପର ପୂଜା ତ ସବୁ ସରିଗଲାଣି ଆଉ ମାସ୍କ ବି ସମସ୍ତେ କରିସାରିଲେଣି ତ ମେସିନ୍ରେ କପଡ଼ା ପଡ଼ିଛି କାଢ଼ିନୁ କଡ଼େ କାମ ସବୁ ସରିଲାଣି ଏବେ ଖାଲି କପଡ଼ା ଗୁରା ପଡ଼ିଛି ତାକୁ ଶୁଖେଇଦେବା ଚାଲ ହାଇ ଗାଇଜ୍ ଜୟ ଜଗନ୍ନାଥ ଆପଣଙ୍କୁ ମୋ ତରଫରୁ ନମସ୍କାର ଫାଇନାଲି ତ କାମ ସବୁ ସରିଗଲା କହିବେ ଆଉ ଆପଣମାନଙ୍କୁ କ'ଣ କହିବି ରାତି ତ ଆସିଗଲାଣି 1:40 ତ ଚାଲ ଆଉ ମୁଁ ସବୁ କ୍ଲିକ୍ ଛାଡ଼ିଛି ଆପଣମାନେ ଦେଖିଛନ୍ତି ତ କେମିତି ଲାଗିଲା କ'ଣ ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇଦେବେ ଯଦି ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଗୋଟେ କମେଣ୍ଟ ବକ୍ସରେ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆପଣମାନଙ୍କ ଭଲପାଇବା ଆଶୀର୍ବାଦ ଆମ ପାଇଁ ତ ସବୁକିଛି ଆପଣମାନଙ୍କ ଭଲପାଇବା ଆଶୀର୍ବାଦ ଆମ ପ୍ରେମ ସବ ରଖିଥାନ୍ତୁ ଆଉ ଆମେ ଆହୁରି ଅଧିକରୁ ଅଧିକ ଚେଷ୍ଟା କରିବୁ ଟିକେ ଭଲ ଭିଡ଼ିଓ ଛାଡ଼ିବା ପାଇଁ କ'ଣ ଆଉ କହିବି ସେମାନେ ସମସ୍ତେ ଭଲରେ ରଖନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ ଆଉ କାଲି ତ ହେଉଛି ବ୍ରତ ଆଉ ସେଥିପାଇଁ ତ ପୁରା ଘର କାମ ବି ସବୁ ସରିଯାଇଛି ଛାପୁଛି ସବୁ କାମ ସରିଯାଇଛି ପରୀକ୍ଷା ସକାଳୁ ଉଠିକି ସମସ୍ତେ ରୋଷେଇବାସ ସରିଲା ପରେ ପୁଣି ପୂଜାପୂଜି ହେବ ତ ଚାଲ ଆଉ ରାତି ତ ବହୁତ ହେଲାଣି ନିଜ ଶୋଇବା ତ ରହୁଛି ଜୟ ଜଗନ୍ନାଥ ବାଏ ଗୁଡ୍ ନାଇଟ୍ ସାର୍ କହୁଛନ୍ତି ଗୁଡ୍ ନାଇଟ୍ ସାର୍ ତ ଲେଟ୍ରେ ଆସୁଛନ୍ତି ସେଥିପାଇଁ ଟିକେ ଲେଟ୍ ହେଉଛି ଖାଇଲା ବେଳକୁ ଚାଲ ବାଏ ବାଏ ଗୁଡ୍ ନାଇଟ୍